ଜୀବନ ହେଉଛି ପରମେଶ୍ୱରଙ୍କର ଦିଆ ଏକ ମୂଲ୍ୟବାନ ସୁଯୋଗ। ମୋର ପ୍ରିୟମାନେ, ଆମେ କେତେ ଦିନ ବଞ୍ଚିବା ତାହା କେହି ଜାଣନ୍ତି ନାହିଁ। ସେଇଥିପାଇଁ ଯେ ପର୍ଯ୍ୟନ୍ତ ଜୀବନ ଅଛି, ରାଗ, ରୁଷା, ଘୃଣା ଓ ହିଂସାକୁ ଛାଡ଼ି ପ୍ରେମ, କ୍ଷମା ଓ ଶାନ୍ତିରେ ଚାଲିବା। ଯୀଶୁଖ୍ରୀଷ୍ଟ ଆମକୁ ଶିଖାଇଅଛନ୍ତି ଯେ ପରସ୍ପରକୁ ପ୍ରେମ କର ଏବଂ ଭଲ କାମ କର। ଆଜି ହିଁ ନିଜ ହୃଦୟକୁ ପରମେଶ୍ୱରଙ୍କୁ ସମର୍ପଣ କର, କାରଣ ଆସନ୍ତାକାଲି କ'ଣ ହେବ ତାହା ଆମେ ଜାଣିନଥାଉ। ପ୍ରତ୍ୟେକ ଦିନ ପରମେଶ୍ୱରଙ୍କ ଗୌରବ ପାଇଁ ବଞ୍ଚନ୍ତୁ ଓ ସମସ୍ତଙ୍କ ସହିତ ହସ ଖୁସିରେ ରୁହନ୍ତୁ। ବାଇବଲ କହେ, ପରସ୍ପର ପ୍ରତି ଦୟାଳୁ ଓ କୋମଳ ହୃଦୟ ହୁଅ ଏବଂ ପରମେଶ୍ୱର ଯେପରି ଖ୍ରୀଷ୍ଟଙ୍କ ମାଧ୍ୟମରେ ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ସେହିପରି ତୁମେମାନେ ମଧ୍ୟ ପରସ୍ପରକୁ କ୍ଷମା କର। ଆଜି ରାଗ ନୁହେଁ, ପ୍ରେମ ବାଛନ୍ତୁ, ଘୃଣା ନୁହେଁ, କ୍ଷମା ବାଛନ୍ତୁ, କାରଣ ଜୀବନ ଛୋଟ କିନ୍ତୁ ପରମେଶ୍ୱରଙ୍କର ପ୍ରେମ ଅନନ୍ତ।